ଗୋଟିଏ ଜଙ୍ଗଲରେ ଗୋଟିଏ ପକ୍ଷୀ ରହୁଥିଲା। ତା ନାଁ ହେଲା ଟୁନଟୁନ। ସେ ପ୍ରତ୍ୟେକ ଦିନ ଜଙ୍ଗଲର ଆମ୍ବ ବଗିଚାରେ ଯାଇକି ମିଠା ମିଠା ଆମ୍ବ ଖାଉଥିଲା, ଆଉ ତା ପେଟ ଭର୍ତ୍ତି ହେଇଗଲା ପରେ ସେ ଘରକୁ ଫେରି ଆସୁଥିଲା। ପ୍ରତ୍ୟେକ ଦିନ ଟୁନଟୁନ ଏମିତି ମିଠା ମିଠା ଫଳ ଖାଇକି ତା ଘରକୁ ଫେରି ଆସୁଥିଲା। ଦିନେ ସେଇ ଆମ୍ବ ବଗିଚାର ମାଲିକ ଲକ୍ଷ୍ୟ କଲା ଯେ ତା ଆମ୍ବ ଗଛର ଆମ୍ବ ଧୀରେ ଧୀରେ କମିବାକୁ ଲାଗୁଛି। ଆରେ ହେ, ମୋ ଆମ୍ବ ଗଛର ଆମ୍ବ ଧୀରେ ଧୀରେ କମିବାକୁ ଲାଗିଛି। କିଏ ସେ ଚୋର ପ୍ରତ୍ୟେକ ଦିନ ମୋ ଆମ୍ବ ଗଛର ଆମ୍ବ ଚୋରି କରୁଛି? ଆସୁ ଆଜି ସେ ଚୋର, ମୁଁ ତାକୁ ଛାଡ଼ିବିନି। ତା ପରଦିନ ଟୁନଟୁନ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମ୍ବ ଖାଇବାକୁ ସେଇ ବଗିଚାକୁ ଗଲା। ତାପରେ ସେଇ ଆମ୍ବ ଗଛର ମାଲିକ ସେ ଆମ୍ବ ଗଛରେ ଗୋଟିଏ ଜାଲ ପକେଇ ଦେଇଥିଲା। ତାପରେ ସେଇ ଟୁନଟୁନ ଆମ୍ବ ଗଛରେ ଯାଇକି ବସିବା ମାତ୍ରକେ ଜାଲରେ ଯାଇକି ଫସିଗଲା। ଆରେ ଆରେ ଆରେ, ଜାଲ! କିଏ କୋଉଠି ଅଛ? ମତେ ବଞ୍ଚାଅ! ଆରେ, ମୁଁ ଜାଲରେ ଫସି ଯାଇଛି। କିଏ କୋଉଠି ଅଛ? ମତେ ଉଦ୍ଧାର କର। ତାପରେ ସେ ପାଖ ଜଙ୍ଗଲର ଆଉ ଗୋଟିଏ ପକ୍ଷୀ ଟୁନଟୁନର ଚିତ୍କାର ଶୁଣିଲା। ଆରେ, ଏଇଟା କାହାର ଚିତ୍କାର ଲାଗୁଛି? କିଏ ଗୋଟିଏ ବିପଦରେ ପଡ଼ିଛି। ଯାଏ, ମୁଁ ଦେଖିକି ଆସେ। କିଏ କୋଉଠି ଅଛ? ମତେ ବଞ୍ଚାଅ! ଆରେ, ମୁଁ ଜାଲରେ ଫସି ଯାଇଛି। ତାପରେ ସେଇ ପକ୍ଷୀ ଉଡ଼ି ଉଡ଼ି ଯାଇ ଦେଖିଲା ଯେ ଟୁନଟୁନ ଜାଲରେ ଫସି ଯାଇଛି। ତାପରେ ସେଇ ପକ୍ଷୀ ନିଜ ଥଣ୍ଟରୁ ଜାଲକୁ କାଟିକି ଟୁନଟୁନକୁ ଉଦ୍ଧାର କଲା। ତାପରେ ଟୁନଟୁନ କହିଲା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତମେ ଯଦି ଆଜି ମତେ ଏଇ ଜାଲରୁ ଉଦ୍ଧାର ନ କରିଥାନ୍ତ, ତାହେଲେ ଏଇ ଆମ୍ବ ଗଛର ମାଲିକ ମୋର କଣ ଯେ ଅବସ୍ଥା କରିଥାନ୍ତା। ଆରେ ନାଇଁ ନାଇଁ, ତମେ ସେମିତି କୁହନି। ଏଇଟା ତମର କର୍ତ୍ତବ୍ୟ। ତମେ ବି ଜଣେ ପକ୍ଷୀ, ମୁଁ ବି ଜଣେ ପକ୍ଷୀ। ଜଣେ ପକ୍ଷୀକୁ ଜଣେ ପକ୍ଷୀ ଉଦ୍ଧାର କଲେ ଏଥିରେ ଧନ୍ୟବାଦ କହିବାର କୌଣସି ଆବଶ୍ୟକତା ନାହିଁ। ତାପରେ ଟୁନଟୁନ ଆଉ ସେ ପକ୍ଷୀ ନିଜ ନିଜର ଘରକୁ ଫେରିଗଲେ। ତାପରେ ସେଇ ଟୁନଟୁନ ସେ ଆମ୍ବ ବଗିଚାକୁ କେବେ ବି ଆମ୍ବ ଖାଇବାକୁ ଗଲା ନାହିଁ।